ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। କରୋନାକୁ ଆମେ ଭୟ କରିବାନି, କରୋନାକୁ କେମିତି ଦୂରେଇବା ସେଥିପାଇଁ ଆମେ ସଜାଗ ରହିବା। ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଛି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଆମମାନଙ୍କୁ ସଚେତନ ହେବା ପାଇଁ, ଆମେ କରୋନା ଏଗ୍ନେଷ୍ଟରେ ଫାଇଟ୍ କରିବା ଏବଂ କରୋନାକୁ ଦୂରେଇ ଦେବା। ଜୟ ଜଗନ୍ନାଥ।